सुक्त राजाराम शतपथी आम सहित अहिले वरिष्ठ साम्बादिक शुक्त शतपथी जो म केस टोरी आपणको देखैली आपो राज्य राजनीति को बहु वर्ष धरी पाखु देखिन्छ गणतंत्र को अति भल भलभए जाने डेमोक्रेसी गणतंत्र गणतन्त्र राजनीति एउटा कथा भिन्न मत प्रकाश पदि प्रतीवाद गरे गोड़े गोड़े पिटा पिटाहु <laughs> ଆପଣ ଯାହା ଗଣତନ୍ତ୍ର କଥା ବର୍ତ୍ତମାନ କହୁଥିଲେ ମୁଁ ସେ ଗଣତନ୍ତ୍ରରୁ ମୋର ଉତ୍ତର ଆରମ୍ଭ କରୁଛି ଆଜ୍ଞା ଦେଖନ୍ତୁ ଗଣତାନ୍ତ୍ରିକ ବ୍ୟବସ୍ଥାରେ ପ୍ରତିବାଦ କରିବା ଜନସାଧାରଣଙ୍କର ଅଧିକାର ଆଜ୍ଞା ଏବଂ ପ୍ରତିବାଦକୁ ସେଇଥିପାଇଁ ନିୟମ ଅନୁସାରେ ପ୍ରୋତ୍ସାହନ ମଧ୍ୟ ଦିଆଯାଏ କାହିଁକିନା ଗଣତନ୍ତ୍ରରେ ଆପଣ ଯଦି ପ୍ରତିବାଦ ନ କରୁଛନ୍ତି ଗଣତନ୍ତ୍ର ବ୍ୟବସ୍ଥା ଗଣତାନ୍ତ୍ରିକ ବ୍ୟବସ୍ଥା ଆପଣ ଛାଏଁ କି କରିବା ଦରକାର ନାହିଁ आपण छाय स्वेच्छाचारे परीणत होईल कडे आपण म्हणून दिन तळे सुप्रीम कोर्ट सुप्रिमकोर्ट जो चाशीी माने जो प्रतिवाद दिल्ली बॉर्डर रे करडरे संपर्क रे एक राय देगिर सुप्रीम देकरी सुप्रिमकोर्ट कं कि सुप्रिमकोर्ट कहले प्रतबाद कर अधिकार अछि माने मेधानिक अधिकार अशी गणतंत्र किंतु करुन रो स्थान नै एकता सत प्रतिवाद कर अधिकार सतं अशी भायोन्स स्थान नाही आम्ही जी प्रतवादक तीर् ज्यक दृष्टी देख्य आज प्रतिवाद किंवा हैराण करे के कनिष्ट की के सरकारने स्वच्छता आणवापे उद्दिष्ट प्रतिवाद हेले ही सरकार निजर कोटी भूल भटका जतिबा किती थोड अजाणतर भी अनेक समोर काम करू करू भूल भटका प्रतवाद हेले ही ଡିସେଣ୍ଟିଙ୍ଗ୍ ଭଏସ୍ ଯାହା କହନ୍ତି ସେତିକି ଉଠିଲେ ହିଁ ସେ ଆପଣା ଛାଏଁ ସଜାଡ଼ି ହୋଇଯାଏ ଆଜ୍ଞା ଆଜ୍ଞା ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ବେଳେ ଯେଉଁ ପ୍ରତିବାଦ କଥା ଆପଣ କହୁଛନ୍ତି ସେ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ବେଳେ ହେଉ ବା ଅନ୍ୟ ଯେଉଁ ମନ୍ତ୍ରୀଙ୍କ ଗସ୍ତ ବେଳେ ହେଉ ପ୍ରତିବାଦ ତ ହେଉ କ'ଣ ପ୍ରତିବାଦ ଯେତେବେଳେ ହେଉଥିଲା ତାକୁ ଏଭଳି ଭାବରେ ଆଟାକ୍ କରିବା ସେ ପ୍ରତିବାଦ ଯେଉଁମାନେ ପ୍ରତିବାଦକାରୀଙ୍କ ଉପରେ ଇଏ ତ ଗଣତନ୍ତ୍ରରେ କେଉଁଠି ଏ ନିୟମ ନାହିଁ ଦ୍ୱିତୀୟ କଥା ଆଉ ଗୋଟେ ଦେଖନ୍ତୁ ପ୍ରତିବାଦ କଲେ କ'ଣ ହେବ ଓଡ଼ିଶାରେ ଆପଣ ଦେଖନ୍ତୁ ନବୀନ ପଟ୍ଟନାୟକଙ୍କର ଶାସନ ଏକୋଇଶ ବର୍ଷ ହେଲାଣି ଚାଲିଛି ଓଡ଼ିଶାରେ ବିରୋଧୀ କହିଲେ କିଛି ନାହିଁ ଆଜ୍ଞା ବିଜେପି ବି ଏମିତି କିଛି ଗୋଟେ ବଳଶାଳୀ ବିରୋଧୀ ଦଳ ଭିତରେ ବ ଦଳ ନେଇକିରି ନାହିଁ କଂଗ୍ରେସ ତ ଆହୁରି ତଳେ ଅଛି ତେଣୁ ସେମାନେ ମିଶିକିରି ମଧ୍ୟ ପ୍ରତିବାଦ କଲେ ସରକାରଙ୍କର ତ କିଛି କ୍ଷତି ହେବାର ନାହିଁ ସରକାର ତ କ୍ଷମତାରୁ ଯିବାର ନାହିଁ ଏବଂ ଯାହା ବର୍ଷ ବର୍ଷ ଧରି ମଧ୍ୟ ଦେଖାଯାଉଛି ଯେତେ ଦୁର୍ନୀତି ଅଭିଯୋଗ ଆଉ ଇମୋରାଲ୍ ଆକ୍ଟିଭିଟିଜ୍ ଅଭିଯୋଗ ଆସିଲେ ମଧ୍ୟ ସରକାରଙ୍କ ଉପରେ ତ ରାଜନୈତିକ ଦୃଷ୍ଟିକୋଣରୁ କିଛି ପ୍ରଭାବ ପଡ଼ୁନି ବରଂ ସରକାର ଅଧିକରୁ ଅଧିକ ମାନେ ବିଜେଡ଼ି ଦଳ ଅଧିକରୁ ଅଧିକ ଭୋଟ୍ ପାଉଛି ତେଣୁ ଯେତେବେଳେ ଏମିତିଆ ସ୍ଥିତି ଓଡ଼ିଶାରେ ଅଛି ତାହେଲେ ପ୍ରତିବାଦକୁ ହିଂସା ଦ୍ୱାରା ଦବାଇ ଦେବା ପାଇଁ ମାଡ଼ଗୋଳ କରି ଦବାଇ ଦେବା ପାଇଁ କାହିଁକି ଏ ପ୍ରୟାସ